କାଳିଆ ବାର୍ତ୍ତା 1, ସଂକ୍ଷେପରେ କାଳିଆ ଯୋଜନା। କୃଷି କଲେ ଉନ୍ନତ ସକଳ ଉନ୍ନତି, କୃଷି ବିନା ନା କନ୍ଥା ନା ପନ୍ଥା, କାହିଁ ବା ଅନ୍ୟ ଗତି ହେ। ଗତ ପ୍ରାୟ 2 ଦଶନ୍ଧି ଧରି ନବୀନ ସରକାର ଏହି ସତ୍ୟକୁ ଉପଲବ୍ଧି କରିପାରିଛନ୍ତି ଏବଂ କୃଷକଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି। ଆଜି କୃଷକ ଜୀବନରେ ପରିବର୍ତ୍ତନ ଆଣିବା ସହ ଓଡ଼ିଶାକୁ ରୂପାନ୍ତରିତ କରିବା ପାଇଁ ମହତ୍ୱାକାଂକ୍ଷୀ ଯୋଜନାର ଅୟମାରମ୍ଭ କରିଛନ୍ତି ନବୀନ ସରକାର। ସମସ୍ତେ ତ ଆସିଗଲେଣି, ଏଥର ଆଲୋଚନା ଆରମ୍ଭ ହଉ ନା କଣ କହୁଛ? ଭାଇ, କାଳିଆ ଯୋଜନା ବିଷୟରେ ଆମେ ଶୁଣିବାକୁ ପାଉଛୁ। ଏଇ ଯୋଜନାଟି ପ୍ରକୃତରେ କଣ, ସେ ବିଷୟରେ କିଛି କହିବେ କି? ଓଡ଼ିଶା ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ଏହି କଲ୍ୟାଣକାରୀ ଯୋଜନା ରାଜ୍ୟରେ କୃଷିର ସମୃଦ୍ଧିକୁ ତ୍ୱରାନ୍ୱିତ କରିବା ସହ ଦାରିଦ୍ର୍ୟ ହ୍ରାସ କରିବାରେ ସହାୟ ହେବ। କେଉଁମାନେ କାଳିଆ ଯୋଜନାରେ ସହାୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ? କ୍ଷୁଦ୍ର, ନାମମାତ୍ର, ଭୂମିହୀନ ଚାଷୀ, ଅସମର୍ଥ କୃଷି ପରିବାର, କୃଷି ଶ୍ରମିକ ଏବଂ ଭାଗ ଚାଷୀମାନେ ଏହି ଯୋଜନାର ବିଭିନ୍ନ ସହାୟତା ପାଇପାରିବେ। ଏଇମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ବିଭିନ୍ନ ସୁବିଧା ପାଇପାରିବେ। ରାଜ୍ୟର ପ୍ରାୟ 50 ଲକ୍ଷ କୃଷି ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଆଚ୍ଛା, କ୍ଷୁଦ୍ର ଆଉ ନାମମାତ୍ର ଚାଷୀ କିଏ? ଯେଉଁ ଚାଷୀଙ୍କ ଜମିର ପରିମାଣ 1 ହେକ୍ଟର ବା 2.5 ଏକରରୁ ଉର୍ଦ୍ଧ୍ୱ ଓ 2 ହେକ୍ଟର ବା 5 ଏକରରୁ କମ୍, ତାଙ୍କୁ କ୍ଷୁଦ୍ର ଚାଷୀ କୁହାଯାଏ। ଯେଉଁ ଚାଷୀଙ୍କ ଜମିର ପରିମାଣ 1 ହେକ୍ଟର ବା 2.5 ଏକରରୁ କମ୍, ତାଙ୍କୁ ନାମମାତ୍ର ଚାଷୀ କୁହାଯାଏ। ଭାଇ, ଏଇ ବର୍ଷ ରବି ଋତୁ ତ ଆରମ୍ଭ ହେଇଯାଇଛି। ତାହେଲେ ଏଇ ରବି ଋତୁରେ କଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ କାଳିଆ ଯୋଜନାରେ କିଛି ସାହାଯ୍ୟ ପାଇପାରିବେ କି? ହଁ, ନିଶ୍ଚୟ ପାଇବେ। 2019 ଜାନୁଆରୀ ମାସଠାରୁ ଏହି ସୁବିଧା ପାଇବା ଆରମ୍ଭ ହେବ। କାଳିଆ ଯୋଜନାରେ ଚାଷ କାର୍ଯ୍ୟ ପାଇଁ ସହାୟତା କିପରି ଏବଂ କେଉଁ ମାଧ୍ୟମରେ ପାଇପାରିବେ? କୃଷକଙ୍କ ପାଖରେ ସବୁଠାରୁ ସ୍ୱଚ୍ଛ ଉପାୟରେ ଏହି ସୁବିଧା ପହଞ୍ଚାଇବା ପାଇଁ ସେମାନଙ୍କ ଜମାଖାତାକୁ ସିଧାସଳଖ ଟଙ୍କା ପ୍ରେରଣ କରାଯିବ। କାଳିଆ ଯୋଜନାର ବିଭିନ୍ନ ସୁବିଧା ସୁଯୋଗ ବିଷୟରେ ଜାଣିବା ପାଇଁ କାଳିଆ ବାର୍ତ୍ତା 2 ଦେଖନ୍ତୁ। କାଳିଆ ନାମରେ ଏକ ହେଲ୍ପଲାଇନ୍ କାର୍ଯ୍ୟ କରୁଛି। 18005721122 ନମ୍ବରକୁ ଫୋନ୍ କଲେ କାଳିଆ ଯୋଜନା ବିଷୟରେ ସବିଶେଷ ତଥ୍ୟ ପାଇପାରିବେ ଏବଂ 08061174222 ମାଧ୍ୟମରେ ଏକ ମିସ୍ କଲ୍ କଲେ ଏସ୍ଏମ୍ଏସ୍ ଏବଂ ଭଏସ୍ କଲ୍ ମାଧ୍ୟମରେ ସବିଶେଷ ତଥ୍ୟ ପାଇପାରିବେ।